Hi, hello, namaskar, welcome back to my channel. Friends, I'm Sofi. Aji apan manko pai banebi padma manji ra tarkari jaha ku apan mane makhana rupare janithibe ba lotus seed rupare janithibe taku english re fox nuts kahanti. Friends, ei makhana ra medicinal properties bahut adhika बहुत गुड़ाए रोग निवारण करिवा व्यतीत यह आमको वेट लॉस रे हेल्प करे एंटीऑक्सीडेंट्स रा मात्रा बहुत अधिक थिबारु आमर एजिंग प्रोसेस को स्लो करी थाए जोटा कि आपण कहि करिवे एंटी एजिंग प्रॉपर्टीज या भीतर अछि ये डायबिटीज हाई ब्लड प्रेशर किडनी डिजीज बा हार्ट डिजीज को नियंत्रण रे रखे एंड इट इज वेरी वेरी रिच इन प्रोटीन आउ यहाँ भीतर बहुत गुड़ा एसेंशियल विटामिन्स आउ मिनरल्स अच्छे जमीती कि आपणकर मैग्नीशियम जिंक फास्फोरस पोटेशियम ये सब अत्यंत देह पाई जोड़ा बहुत एसेंशियल से विटामिन्स आउ मिनरल्स भरी भरी का अच्छे आउ प्रचुर मात्रा रे फाइबर मध्य अच्छे तेबे चालंतु आउ डेरी न करके देखियो याको प्रस्तुत करिवार प्रणाली केमितिया तो फ्रेंड्स मो तरकारी करबा पूर्वरु ए मखाना को गोटे पैन रे बहुत भल रे भाजी नउ छी ताकि से बहुत क्रिस्पी आ क्रंची लागिवो खाइला बेलकु तो फ्रेंड्स चालन तो मसाला प्रस्तुत करबा फ्रेंड्स ए मखाना को क्रीमी क्रीमी बनेले ये पूरा आमिष तरकारी भला स्वादिष्ट होई थाए सेति लागे मु एठी 7-8 टा काजू नै छी गोटे टीस्पून जीरा 3-4 टी ଅଳେଇଚ ଡାଲଚିନି ଗୋଟେ ଶୁଖିଲା ଲଙ୍କା 3-4 ଇଞ୍ଚେସ୍ର ନଡ଼ିଆ ଖଣ୍ଡ 1 ଇଞ୍ଚର ଜିଞ୍ଜର ଆଉ 3-4ଟା କଲା ରସୁଣ ନେଇଛି ତାକୁ ମିଶେଇକି ପେଷ୍ଟ କରିନେବା ମସଲା ବନିକି ରେଡ଼ି ଏବେ ଆମେ ତରକାରୀ ବନେଇବା ତରକାରୀ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ 2 ଟେବୁଲ୍ସ୍ପୁନ୍ସ ଅଏଲ୍ ନେଇଛି ତ ଫ୍ରେଣ୍ଡସ୍ ଆମର ତେଲ ତାତିଗଲାଣି ଏବେ ଫୁଟଣ ପକାଉଛି ଫୁଟଣ ଫୁଟି ଆସିଲା ବେଳକୁ ଆମେ ଏଥିରେ ପିଆଜ ପକାଇବା ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ବଡ଼ ପିଆଜର ଫାଳେ ପିଆଜ ନେଇଛି ଏଥିରେ ଲୁଣ ପକାଇ ନେଉଛି ତାକି ପିଆଜର ପାଣି ଅଂଶକୁ ସେ ଶୀଘ୍ର ମାରିନେବ ଆଉ ତରକାରୀ ଶୀଘ୍ର ହେବାରେ ସାହାଯ୍ୟ କରିବ ଦେଖନ୍ତୁ ଫ୍ରେଣ୍ଡସ୍ ପିଆଜ ବ୍ରାଉନ୍ ହୋଇଆସିଲାଣି ତେଣୁ ଏବେ ମସଲା ପକାଇବା ତ ଫ୍ରେଣ୍ଡସ୍ ମୁଁ ଏଠି ସେ ଗ୍ରାଇଣ୍ଡେଡ଼୍ ମସଲାର 2 ଟେବୁଲ୍ସ୍ପୁନ୍ ମସଲା ନେଇଛି ସେଥିରେ ଗୋଟେ ବଡ଼ ଟମାଟୋ ଆଡ଼୍ କଲି ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବିକ ଲୁଣ ମଧ୍ୟ ପକାଇ ନେଲି ଆଉ ଏଥିରେ ଆଉ ଟିକିଏ ସ୍ୱାଦ ଆଣିବା ପାଇଁ NDH ର ସବଜି ମସଲା 1 ଟେବୁଲ୍ସ୍ପୁନ୍ ପକାଇଲି ଆଉ 1 ଟିସ୍ପୁନ୍ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେଲି ୟାକୁ ଆମେ ଏବେ ମିଡ଼ିୟମ୍ ଆଞ୍ଚରେ ରଖିକରି କଭର୍ କରିନେବା କିଛି ସମୟ ଫ୍ରେଣ୍ଡସ୍ ଦେଖନ୍ତୁ 4-5 ମିନିଟ୍ କଭର୍ କରିନେଲା ପରେ ଦେଖନ୍ତୁ କେମିତି ମସଲା ହୋଇଗଲାଣି ଆଉ ତେଲ ବି ବାହାରି ଆସିଲାଣି ମସଲାରୁ ତେଲ ଅଲଗା ହୋଇଗଲାଣି ତ ଫ୍ରେଣ୍ଡସ୍ ମୁଁ ତରକାରୀଟା କଲର୍ଫୁଲ୍ ଦିଶିବା ପାଇଁ କିଛି ଗ୍ରୀନ୍ ମଟର ଆଉ କିଛି ପନିର ଖଣ୍ଡ ନେଇଛି ତାପରେ ଆମେ ପ୍ରଥମରୁ ଭାଜିକି ରଖିଥିବା ମଖାନାକୁ ମଧ୍ୟ ପକାଇଦେବା ଏସବୁକୁ ଗୋଳେଇକିରି 2-3 ମିନିଟ୍ ସଟେ କରିନେବା ତାପରେ ତରକାରୀର କ୍ରିମି ଟେକ୍ସଚର୍ ଆସିବା ପାଇଁ ମୁଁ ଏଠି ଗୋଟେ ଡଙ୍କି ଦହି ପୁରାପୁରି ନେଇଗଲି ଆପଣମାନେ ଚାହିଁଲେ କ୍ରିମ୍ ଆଡ଼୍ କରିପାରିବେ ନହେଲେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ ଏସବୁକୁ ଏବେ ଭଲ ଭାବରେ ଗୋଳେଇକିରି ତରକାରୀକୁ ଫୁଟିବାକୁ ଛାଡ଼ିଦେବା ଏଥିରେ ଆପଣ ଆପଣଙ୍କର ଆବଶ୍ୟକ ମୁତାବକ ପାଣି ଦେଇପାରିବେ ପୁରା ଝୋଳଝୋଳିଆ କରିପାରିବେ ନହେଲେ ପୁରା ଥିକି ଗ୍ରେଭି କରିପାରିବେ ମୁଁ ଏଠି 1/2 କପ୍ ପାଣି ଆଡ଼୍ କରିଛି ଏବେ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବି ଆଉ କଭର୍ କରିଦେବି ଏବେ ଦେଖନ୍ତୁ ମୋର ତରକାରୀ ପୁରା ବନିକି ରେଡ଼ି ହୋଇଗଲାଣି ତ ଫ୍ରେଣ୍ଡସ୍ ଆଜିକାର ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର୍ କରିନେବେ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି ସେଥିରେ 3ଟି ଅପ୍ସନ୍ ଆପଣଙ୍କୁ ଦେଖାଇବ ଅଲ୍ ପର୍ସନାଲାଇଜ୍ ଆଉ ନନ୍ ଆପଣ ଅଲ୍ ପ୍ରେସ୍ କରିବେ ତେବେ ଫ୍ରେଣ୍ଡସ୍ ମୁଁ ଏଇଠି ରହୁଛି ନମସ୍କାର ଜୟ ଜଗନ୍ନାଥ
ପୁଣି ଦେଖା କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ବାଏ।